ଆଜି ଗଣେଶ ପୂଜା ଘର ଶିକ୍ଷାନୁଷ୍ଠାନରୁ ନେଇ ବଡ଼ ବଡ଼ ମଣ୍ଡପ ସବୁଠି ଅଗ୍ରପୂଜ୍ୟଙ୍କ ଆରାଧନା ଭାଇଚାରାର ସହର ଭଦ୍ରକରେ ବୁଢ଼ା ଗଣେଶଙ୍କ 500 ବର୍ଷର ନିଆରା ପରମ୍ପରା ଟୋକା ଓ ପିଲା ଗଣେଶ ବି ଭିନ୍ନ ଭିନ୍ନ ମଣ୍ଡପରେ ମାସେ ଧରି ପାଇବେ ପୂଜା ମୁମ୍ବାଇରେ ବିରାଟ ତୋରଣ ସାଙ୍ଗକୁ ଗଣପତିଙ୍କ ସହ ଶୋଭା ପାଉଛି କାରିଗରଙ୍କ ନିଆରା କଳାକୃତି ଆସନ୍ତାକାଲି ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଖାଇ ଅବସରରେ ପ୍ରଥମ ଥର ଲାଗି ଯିବେ ସମ୍ବଲପୁର ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ନବାନ୍ନ ଭକ୍ଷଣର ରହିଛି କାର୍ଯ୍ୟକ୍ରମ ସାଥିରେ ଉପସ୍ଥିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀ ବି ହେବେ ସାମିଲ ଆଜିଠାରୁ ବୁଲିବ ସୁଭଦ୍ରା ସଚେତନତା ରଥ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେପ୍ଟେମ୍ବର 16 ତାରିଖ ଯାଏଁ ସାରା ଓଡ଼ିଶାରେ ବୁଲିବ ସଚେତନତା ରଥ ଏବେ ସୁଦ୍ଧା 3 ଲକ୍ଷ ହିତାଧିକାରୀ ସୁଭଦ୍ରା ପାଇଁ କଲେଣି ପଞ୍ଜୀକରଣ ଲିଜେଣ୍ଡ୍ସ ଲିଗ୍ରେ ସାମିଲ ହେଲା ଓଡ଼ିଶା କୋଣାର୍କ ସୂର୍ଯ୍ୟା ନାମରେ ଲଞ୍ଚ ହେଲା ନୂଆ ଟିମ୍ ଦଳର ମଙ୍ଗ ଧରିବେ ପ୍ରସିଦ୍ଧ ଅଲରାଉଣ୍ଡର ଇରଫାନ ପଠାନ ବିନୟ କୁମାର ରାଜେଶ ବିଷ୍ଣୋଇ ଓ ଶାହବାଜ ନଦିମଙ୍କ ଭଳି ଟିମ୍ରେ ଅଛନ୍ତି ଅନେକ ଜାତୀୟ ଅନ୍ତର୍ଜାତୀୟ କ୍ରିକେଟର ବିଜୁବ ପାର୍ବଣ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 2 ଦିନ ମଧ୍ୟରେ ନେବ ଅବପାତର ରୂପ ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା ପ୍ରବଳ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ହାଥରସ ଭୟଙ୍କର ଦୁର୍ଘଟଣାରେ ଚାଲିଗଲା 15 ଜଣଙ୍କ ଜୀବନ ଭୋଜି ଖାଇ ଫେରିବା ବେଳେ ମିନି ଟ୍ରକ୍କୁ ଧକ୍କା ଦେଲା ବସ୍ ମୃତକଙ୍କ ଭିତରେ ଅଛନ୍ତି 4 ଶିଶୁ ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ କେନ୍ଦ୍ର ସରକାର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ